କୁଆଡେ ଗଲା ସେ ଟଙ୍କା କୁଆଡେ ଗଲା କିରେ ସିଏ ଆସିଗଲା ଭାଇ ପୁଲିସ କଣ କାଢଉଥିଲେ ସେ ବହୁ ଲମ୍ବା ଖାଣି ଚାଲ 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 ଛାଡି ବାଟରେ କହିବା ଜଲ୍ଦି କଥା ଛାଡେ ବହ କିନ୍ତୁ କଣ ପାଇଁ କାଢୁ ମୁଁ ମେଡିସିନ ଦୋକାନ ଦେଖିଛି ମେଡିସିନ ବିକ୍ରି ହଉଛି କେତେ ପ୍ରକାର ସବୁ ତାକୁ କେହି କିଛି ରୋକି ପାରୁନାହାନ୍ତି ପୋଲିସ ମୁଁ ଟିକେ ଯାଦୁ କାଛୁ କୁଣ୍ଡିଆ ଟିକେ ବିକିଦେଲି ବୋଲି ମାନେ ମଇଲମ ଫଇଲମ ଟିକେ ବିକିଦେଲି ବୋଲି ମତେ ପୋଲିସ ନିର୍ଦ୍ଦୁମ ଚଢଉ ମତେ ନେଇକି ଭାବୁଛୁ ବାଡେଇଛନ୍ତି ମାମୁ ପୁଅ ଭାଇ ମୋର ପୋଲିସ ଟିକେ ବୁଲି ଦେଖିବା ନା ଏମିତି ତ ପୋଲିସ ବାଡେଇବେନି କଣ ଗୋଟେ ଭେଜାଲ କାମ କରୁଛୁ ତୁ କଣ କରୁଛୁ ସପନା ମା ଦେଇ ଯାଇଥିଲା କଥା ବାଡି ପଛଆଡେ ଗଞ୍ଜାଇ ଗଛକୁ ବାଟିକି ଯାଦୁ ମଲମରେ ପୁରେଇକି ହେଲେ କଣ ହବ ଯାଦୁ କାଛୁ ମଲମ ଗୋଟେ ପୋଲିସ ବାରିକି ଆଇଲା କହିଲା ମୋର ଟିକେ ଜଙ୍ଘ କୁଣ୍ଡେଇ ହଉଛି ଆଉ ଯାଦୁ ମଲମଟେ ଟିକେ ଦିଅ ମୁଁ ଯାଦୁ ମଲମ ଅଲଗା ଥୋଇଥିଲି ତାକୁ ଟିକେ ସେ ନେଇଯାଇ ପକେଇ ଦେଇଛି ଆଉ ଜାଣି ଦେଇଛି ବାଡେଇକି ମୋ ଗାଣ୍ଡି ଶିରା ସବୁ ନାଲି ପକେଇ କଣ କହିବା ଭାଇ ମୁଁ ଗୋଟେ ମା ଦେଇଥିଲା କଥା ଗଛକୁ ବାଟିକି ବଜାରରେ ଭାଇ ଧୀରେ ଧୀରେ ଚାହିଁଲେ ତୋର ଗୋଟେ ସତରେ ଭୋକା ଲୁରେ ସବୁ ତୋତେ ମାନେ ସବୁ ସାଙ୍ଗ ତୋତେ ଶାଢୀ ପଳେଇଲେ ମାରିଦେବି ସ୍କେବିଡଲ ଛାଡିଯିବ କୁଣ୍ଡିଆ ମାଁ କୁ ତୋର ନମସ୍କାର ବାପା କୁ ତୋର ମୁଣ୍ଡିଆ ନେଇଯାଅ ସରି ଆସିଗଲା ଗୋଟାଏ ଆଉ ଫାଳେ ଅଧେ ଚାଲି ଆସ ଭାଇ ଚାଲି ଆସ ଦେଖ ଭାଇ ସେଇଟା ଓ ବାବୁ ମଉସାଇ ଦେଖା ଦେଖି ମେଡିକାଲରେ ଚକାଚକି ହୋଟେଲରେ ଆଗ ଛକ ଦେଖିବ କଣ ନବ ତ ମାରିବ ଆଉ ଦେଖିବ କଣ ଦେଖିବ ନାଇଁ ଦେଖା ଦେଖି ଆମ ସିଷ୍ଟମ ନାଇଁ ରହୁଛା ଗୋଟେ କାମ କରୁନୁ ଗୋଟେ କାମ କର ବେଲୁନ ଅଛି ଦିଟା ନେଇଯାଅ ପୁଅର ଜନ୍ମଦିନ ନା କଣ ନାଇଁ ଆଉ ବେଲୁନ ଟା ନେଇଯାଅ ରଖିବ କାମରେ ତକିଆ ତଳ ଦେଇଦବ ସ୍ୱପ୍ନ ଭଲ ଆସିବ ନିଦ ବି ବଢିଆ ହବ ନେଇଯାଅ ନିଦ କିନ୍ତୁ ଭଲ ଆସିବ ଭାଇ ତୁ ବେଲୁନ କଥା କହିଲ ମୁଁ ତ ବାହା ହେଇନି କିଛି କେମିତି ଚେକ୍ କରିବି ଗୋଟେ କାମ କରୁନ ସେ ଯୋଉ କୁକୁରଟା ଶୋଇଛି ସେ କୁକୁରଟା ଚେକ୍ କରିଦବ କେମିତି ଚେକ୍ ହବ ତମେ ଯାଅ ସେ କୁକୁର ଦେଖିବ ଯାଅ ଚେକ୍ କରିଦବ ହଉ ଆସୁନ ତମ ସାଙ୍ଗରେ ଭାଇ ଥାଉ ମୋର ସେ କୁକୁର ମାନଙ୍କ କରିବା ଦରକାର ମୁଁ ଯାଉଛି ଆରେ ହେ ରହୁନ ନବୁ ଯଦି ଫ୍ରିରେ ଦଉଛୁ ଦିଅ ଫ୍ରି ଅଛି ନା ଦଉନ ଦିଅ ଚେକ୍ କରିଦେବୁ ଧରି ପକେଇଲା କାମୁଡି ପକେଇଲା ଭାଇ କଣ ଦେଲେ ସେ କାମୁଡି ପକେଇଲା ମତେ ଭାଇ ଆସ ଛଡେଇବ ଭାଇ ଧରି ପକେଇଲା ଅଦିନରେ କୁଣ୍ଡେଇ କାଣ୍ଡେଇ ଯେହେଲା ଏମିତିକା କାହାର ନଜର ଲାଗିଲା ସରିନି କୁଣ୍ଡିଆ ରାତି ଆସିଗଲା ତା ଗୋରା ଦିହତି ସୁଚି କଳା ଆଜି ଯାଦୁ ମଲମ ମିଳିଲା ଆଜି ଯାଦୁ ମଲମ ମିଳିଲା अरे भाई स्पेशल देलो अरे भाई कौन देलोनी माटी तू को टंकाटा देई कोन पुड़िया खाइबो बोले कोन तोर दरकार मत कहलु तो तमे बड़ा पत्र खुशी टाण किछि जाने खाइबो पळे आइला
ଛୁଆ ପିଲାଟା ଭାବ ଭାଇ ଗୋଟେ ଚକଲେଟ ଦେଲା। ଆରେ ପୁଅ ତୁ କାହା ପୁଅ କିଏ ତତେ ପଠେଇଛି? ଏଠି ଚକଲେଟ ମିଳୁନି। ଏଠି ନୁହଁ, ଏଠି ସବୁ ମଳୁଛି ବରଡା ପତ୍ର ସବୁ ଏଠି ମିଳିଯିବ। ଯେ ମୁଁ ଭାବିଲି ଗ୍ରୋସରୀ ଦୋକାନ। ନାଇଁ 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 ତମେ ଯାଅ ସିଆଡେ, ଯାଅ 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 ଚକଲେଟ ଖାଇବାକୁ ପଳେଇଲେ। ଶଳା ଲୋକ କଣ କଣ ଶଳା ଭାବୁଛନ୍ତି। କେବେ ହଁ ଭାଇ ହଁ କଣ ଦେଲ ମୁଁ ପଠେଇବାକୁ ଦେଲନି କଣ? କଣ ସିଏ ଛୁଆ ପିଲାଟା ତାକୁ ଗୋଟେ କଣ ଦେଇଦେଇଥାନ୍ତି, ସିଏ ତାକୁ ଦର ଗାଡି ଧର ପକେଇଛି। ଦେଇଥାନ୍ତ ମୋର ଜାଣିବା କଥା ନାହିଁ, ମୋର ପିଲାଟା ପଠେଇଯିବ ବୋଲି ନ ପଠେଇ ତମେ ଜାଣିବା କିଏ ସିଏ ତମର ହବ? ଆମ ପୁଅ ପରା ମୋ ସାନ ପୁଅ। ସେଦିନ ମୁଁ ମନ୍ଦିରି ତ ଗାଁ ନାଁ ମତେ ଛେଚି ପକେଇଛି। ଏ ଶହଟା ବା ତମଠୁ ନେଇକି ମଝି ମଝି ଟାଣୁଛି। ମୁଁ ବି ଜାଣୁଥିଲି, ମୁଁ ଆଜି ଦେଖିଲା ବେଳକୁ ତମଠୁ କେତେବେଳେ ନେଇଯାଇଛି ମୁଁ ବି ଜାଣିନି। ଆଉ ଆସି କୋଉ ଲଗୁଛି ବସିକି। ଗୋଟେ କାମ କରୁନା ବୋପା ପୋତି ତାକୁ ନେଇଯାଅ, ଘର କରି ଛାତ ଉପରେ ନାଦି ଦେଇଯିବ, ଖାଲି ସିଂସା ହେଇକି ପୁରା ଧୂଆଁ କରିଦବ ପୁରା। କମାକୁ ବୁଝେଇବି କେତେ ବୋପା ମିଶିକି ଟାଣିବ ସେ ଯା। ଆଉ ଅଛି ଟି ଚିଲମ ଅଛି ଟି? ଆରେ ଆଉ ଗୋଟେ ଭାଇ ଗୋଟେ ଚିଲମ ଦିଅ। ହଉ ଆଉ କୋଡିଏ ଟଙ୍କା ଦିଅ। 20 ଟଙ୍କିଆ ଏତେ ପଡିଗଲା ବଜେଟ। ତୋର 20 ଟଙ୍କା ହେଲା। ସବୁ ବଢିଲା, ମୁଁ ବଢେଇଲି ତମେ ମେଲିଲ। କଥା କହୁଛ ସତୀ କି ଯୁଗ ହେଲା କିରେ ବୋପା ପୁଅ ଗଞ୍ଜେଇ ମାଇଲୁଣି। କାହାକୁ ବି କଣ କହିବ, ଯାହା ଟାଣନ୍ତୁ ଟାଣିକି ଭସେଇ ଦିଏ ଯା। ହଙ୍ଗରେ ମୁଁ କଣ ଶୁଣିଲି ତୁ ଫୁଲମାଳ ବିକ୍ରି କରୁଛୁ? ନାଇଁ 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 ମୁଁ ସାର୍ ସେ ଜିନିଷ କିଛି ବିକ୍ରି କରୁନାହିଁ। ଆଉ କଣ ବିକ୍ରି କରୁଛୁ? ଯଥା ଅମୁଲ, ଯଥା କ୍ଷୀର, ହର୍ଲିକ୍ସ, ଛୁଆ ପିଲାଙ୍କର ଚୁଡା ପାଉଡର, ଆଉ ଛୁଆ ପିଲା ଯୋଉ ପିନ୍ଧନ୍ତିନି ଯୋଉ ବେଲୁନ ଟାଇପର କଣ କହନ୍ତି ସେଇଟା, ଆଉ କିଛି ନା ମୁଁ ଏଇ ସବୁ ଜିନିଷ ବିକ୍ରି କରେ। ହଁ କାନଡି ଆରେ ଅଛି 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 ଆପଣଙ୍କୁ ଫେରେ ମନା କରିପାରିବି କି? ଆପଣଙ୍କ ପଇସା ନାହିଁ, ଆପଣ ଯାଆନ୍ତୁ। କହିଲା ଚୁଡ଼ା ପାଉଡର ମାଗିଲେ, ପଚାରିଲେ, ଜାଣିଛି ବା କୋଉ ପାଣି କୋଉଠି କାଟିବ ମୁଁ ଜାଣିଛି। ଏତେ ପଇସା ଇନକମ୍ କରୁଛନ୍ତି, ଗଞ୍ଜେଇ ଟିକେ ଷ୍ଟୋକ ନ ମାରିଲେ ଭଲ ଲାଗିବନି। ମୁଁ ଜାଣିଛି ପରା ଗଞ୍ଜେଇ ମାନେ ସେଇ ଟାଇପର କଣ ବିଷୟ ଜାଣିଛ? ଲୋକ କେହି ଜାଣିନଥିବେ। କାକ ସନ୍ଧିରେ ଦଳି ଦେବି ଗଞ୍ଜେଇ ବାସିବ ପୁରା ଛଡେଇ ଛଡେଇ ଗଞ୍ଜାଇ ହଁ ଚାଲୁ ଚାଲୁ ସଂସ୍ଥା। ହାୟ ଲୋ କଳି ଯୁଗ ସୁନ୍ଦରୀ, ଗଞ୍ଜେଇ ମାରି ଟିକେ ହାୟ ଲୋ କଳି ଯୁଗ ସୁନ୍ଦରୀ। ଆଜି ବେପାର ବଢିଆ ହବ ଆଉ ଜଣା ପଡିବ। ନେଇଯା ମତ ଗୋଟେ ଆରେ କଣ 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 ଭାଇ ମୁଁ ତମକୁ ଅପେକ୍ଷା କଥା କଣ ହେଇଛି? ତମକୁ କଣ କାଲଟୁ କହିଲେ ତମେ ଆଜି ଆଣିକି ଆଉଛ? ଝାଡା ଯିବି ନାଇଁ ଏবার ଧାନ ପେଶିକି ଆଣିଛି। କଣ ଦରକାର? ଝାଡା ଫାଡା ବ୍ଲାକ୍ ଟେ ମୁଁ ଦେଖୁଛି, ବ୍ଲାକ୍ ଟେ ମାରିଦିଅ, ବ୍ଲାକ୍ ଟେ ମାରିଦଉନା। ବ୍ଲାକ୍ ଟେ ମାରିଦେଲେ ତମେ ହଗି ପାରିବନି। କଣ ତମ ଦରକାର କୁହ? ଆମର ଦରକାର କଣ ଆଉ କହିବୁ ଏଇନା। ହିରୋଇନ୍ ବସିକି ଆସ ନେଇଯିବ। ଭାଉଜ ଦେବେ? ହଁ ଆସ। ନାଇଁ ନାଇଁ ଆସ।
ଲାଲ ଆସିଲ ଯେ ଦ୍ୱାର କି ନିଶା ଦେଇଥିଲ କି ହେଉଟା ଦେଇଥିଲ ମୁଁ ଥୋଇଥିଲି ଘରେ ମୁଁ ଜାଣିନି ଆଉ ମୁଁ ମାଗିନା ତ ପକେଇ ଦେଇଛି କଣ ତାର କିଛି କଣ ଟିକେ କରିବା ପାଇଁ କହୁଛି ଭାଇ ବି ଚିନି ଦେଇଛି ତାକୁ ହଁ ବା ମୁଁ ଦିଦି ମୁଁ ଜାଣିନି ଆଉ ମୁଁ ଭାବିଲି ଚିନି ଦେଲେ କାଳେ ଛାଡି ଦିଅ ତା ନିଶାଟା ବୋଲି ସେ ଚିନି ଖାଇ ତାର କିଛି ଉପକାର କିଛି ନାହିଁ ଚିନି କାଟିବ ଲୁଣ କାଟିବ ନିଶା କାଟିବ ଆଉ ଗୋଟେ ଷ୍ଟୋଭ ଦେଇକି ବାଡେଇ ଦିଅ ପୁରା ଖଲାସ। ତାହେଲେ ଆଉ ଗୋଟେ ହିରୋ ଦେବାକୁ ପଡିବ ଆଉ ଦେଇଦିଅ ଆଉ ତାହେଲେ ଡବଲ ଡୋଜ ଗୋଟେ 20 ଟଙ୍କା ଦେଲେ ଗୋଟେ 20 ଟଙ୍କା ଦେଲେ ମାଗଣା ତ ଏମିତି ଗୋଟେ ମାରୁଛ ଭଲ ଭାଇ ମାରିବା କଥା ତମେ ଯାଅ କୁହନି ଆମ ମାରିଦେଇଛି ଯୋଉଟା ମାରିଦେଇଛି ତମେ ତ ରଖୁଛ ତମେ ରଖୁଛ ସିଏ ମାରିବା ବେଳେ ହଁ ହଉଛି ତା ଭିତରେ। ପୁଅ ନୂଆ ଗରାଖ କୁଆଡେ ଆସିଥିଲ? ତମକୁ ତ କାଇଁ ତମେ ନୂଆ ଗରାଖ ଭଳିଆ ଲାଗୁନ କୋଉଠୁ ଆସିଛ ନବ ନା କଣ? ବାପା କଣ ପଠେଇନ୍ତି ଦଉନା କଣ ବାପା ପଠେଇଛନ୍ତି ବୋଉ ପଠେଇଛନ୍ତି ସେଠୁ ନେଇଯାଉଛ ତମ ବାପା ମାନେ ଆସିବ ନାନୀ ଭଳି ଶୋଧୁଛନ୍ତି କଣ ଇଏ କଣ ତାହେଲେ ନବ? ଆରେ ଭାଇ ସେଠି ଯୋଉ ସେ ଘୋଡା ଚିତ୍ରଟା ହେଇଛି ସେ ତେଲଟା କଣ ଦେଲ? ତୁ ତାକୁ ନେଇକି କଣ କରିବୁ ସେ କୋଉଠି ମୋର ହେଇ ଜାଣିଛୁ? ଦଉନା ଦେଖିବା କୋଉଠି କଣ ବାପା ପଠେଇଛୁ କଣ ତୁ କଣ କହିଛୁ? ସେଇ ବା କହିଲେ ସେଇ ଘୋଡା ଆବେ ସେ ତେଲର କାମ କଣ ଜାଣିଛୁ ନା? ଯେତେବେଳେ ଘୋଡା ଖାଲି ଠକ୍ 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 ଯାଉଥିବେ ଯେତେବେଳେ ପାୱାର ନ ଆସିବ ତେଲ ଚଢେଇ ଦେବ ମାନେ ପାୱାର ନେଇ ଯା ଦେଇଦେବି ବାପା ଗୁଆ ତୁ ଖାଇବୁନୁ ରେ ଯଦି ତୋ ବାପା ଶୁଣି ପକେଇବ ଆରେ ମୁଁ ତତେ କହିଥିଲି ତାକୁ ଏଇ ତେଲ ଦେବା ପାଇଁ ତୋ ନା ତ ବୋଲୁ ତୁ ଗୋଟେ ବୋକା ଲଲୁ ଜାଣିଲୁ ତାକୁ ତେଲ ଦେଇଛୁ ତାକୁ ଏଇ ତେଲରେ ତୁ ଶିଖେଇ ଦଉଛୁ ତମେ ତ କହିଦେଲ ମୁଁ ତାକୁ କହିଥିଲି ଏଇ ତେଲ ଆଣିବାକୁ ତୋ ଗାଈ ମୁଁ ତତେ ପଠେଇଥିଲି ନା କଣ ତାକୁ ନା ଆସିବ ତମ ନା କହିକି ହେଲା ମୋ ନା କହିକି ନହେଲେ ମୋ ନା କହିକି ତତେ ସମସ୍ତେ ତେଲ ମାରିଦେ ତୁ ତେଲ ଦେଇଦେବୁ କୁଆଡୁ କୁଆଡୁ ହାଉସ ସେ ତେଲ ଦଉ ତାକୁ ଚାଲ ଜହ୍ନ ନେଇଛି କଳା ମୋ ପ୍ରିୟାର କଳା ଆଖିରୁ ଭାଇ ତମକୁ ଭିଡିଓରେ ତାର ଛାଡି ଦେଇଲଣି ଆରେ ଆଉ ସେ କଥା କହନା ସେ ତ କୁଣ୍ଡିଆ ଗାର ନାହିଁ ଆଉ ଖାଲି ଜାକି ହଉଥିବ ତମେ ନାଇଁ ନାଇଁ ସିଏ ସବୁ ଶୁଖି ଜାକି ଗଲେ ଶୁଖିଆ ପେଟ ଦବ ଟିକେ ମାରିଦବ ନାଇଁ ନାଇଁ ଆଉ ମରାମରି ହଉନି ବା ଭାଇ ନା ଚାକେଇ ଟିକେ ମାରିଦଉନା କେଦିନ ହେଲେ ମାଲ ମାନେ ଆଜି ଆସ ମାରିଦବା ହଁ ମାଲିଆ ମାଲିଆ ତୋତଲା ବେଲେ ତୋତଲା ଆଜି ଗୋଟେ ମାଲ ମାରିଦବା କଣ ଅସୁବିଧା କଣ ସାଙ୍ଗ ଏଇଟା ବସିବା ହେଇକି ମାଲ ବସିଲୁ ନାଇଁ କଣ ସାଙ୍ଗ ମୁଁ ଯାଉଛି ବର୍ତ୍ତମାନ ନେଇକି ଆସିବି ଜଲ୍ଦି ଯା ଟିକେ ଯାଉଛି ଭଲ କଣ ଆଣିବୁ ଜାଣିଛୁ ନା କଣ ଆଣିବୁ ତୁ କଣ ଆଣିବା ଭାବୁଛୁ କହିଲୁ କଣ ତୁ କହୁନୁ ତୁ କଣ ଆଣିବୁ ମସନ୍ଦା ପଇସା ହେଇଗଲା ଆଜି ଚାଲ ଯିବା କାଉଣ୍ଟର ପଇସା ହେଇଗଲା ଆରେ କୋଉ ଛିଡା ହେଇବୁନି ନା କୋଉ ରୋଡ ସାଇଡରେ ବା ନାଇଁ ସେ କାମ ମୋର ନାହିଁ ଆଉ କୋଉଠୁ ଆଣିଲି କହୁଛୁ ତୋର ଯୋଉ ସେ ଯୋଉ ପୁରୁଣା ଯୋଉ ମୋଟର ସାଇକେଲ ଟା ଥିଲା ମୁଁ ବିକି ଦେଇଛି ବେଶୀ ନାହିଁ 3,000 ଟଙ୍କା ହେଲା ବା 3,000 ବିକିଦେଲୁ ହଁ ଚାଲ ଯିଆ ଆରେ ତୁ କଣ କଲୁ ରେ ଭାଇ ମୁଁ ସେ ଭଙ୍ଗାଲୋ ନା ଆମ ଘରେ କିଛି ଦଉନଥିଲେ ମୁଁ ତାକୁ କଷ୍ଟ କରି କିଣିଦେଲି ମୁଁ ତ ଏଇଟାକୁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି ବୋଲି ତୁ ତାକୁ ନେଇକି ବିକିଦେଲୁ 3,000 ତାକୁ ବିକିଦେଲୁ ତୁ ଜାଣିଲୁ ସେଇଥିପାଇଁ ତୋ ସହିତ କେହି ଗୋଟେ ସାଙ୍ଗ ପିଲା ରହୁନାହାନ୍ତି ତୁ ଚାଲ ସେ କିଣା ହେଇନା ପାଖକୁ ତାହେଲେ ତୋ ଗାଣ୍ଡିରେ କିଣା ଦେଇଦବ ତତେ ଚାଲ ଗୋଟେ ଗୋଜିଆ କିଣା ଗୋଟେ ଦେଲେ ତୋ ଗାଣ୍ଡିରେ ପଡିଲେ ଭଲ ଲାଗିବ ଆରେ ଭାଇ ଏ କି ପତ୍ର ଦେଇଛୁ କିରେ କଣ ଖାଲି ନାଳୁଆ ଲାଗୁଛି ଦେଖି କହିଲୁ ଆବେ ଭାଇ ଚଣା ପତ୍ର ଦେଇ ପକେଇଛୁ ଚଣା ପତ୍ର ଦେଖି କୋଉଠି ଆରେ ହଁ ରେ ନାଳୁଆ ଲାଗୁଛି ଚଣା ପତ୍ର ଗୋଟେ ଭାଙ୍ଗ ମାଗିଲି ସେ ଚଣା
ବାସ ପିଲାଇ यार କି ପିଲା यारे ହେଇଛି ପିଲା ଟିକେ ପୁରେଇ ଦଉନା କଣ ହେଇଛି କଣ କହିଲ ଟିକେ ଆଁ କଣ ହେଇଛି କିରେ କେତେ ଦିନ ହେଲେ ଆମେ ମଦ ପିଇନୁ ବୋଲି ମୁଁ କହିଲି ଆଜି ଟିକେ ଆସିଯିବା ପିଇ ଦେଇକି ଆସିବା ସେ ଯାଇକି ମୋ କିଳାଟାକୁ ତମେ ଟିକେ ସମ୍ଭାଳିକି ରଖିଥାଅ ନହେଲେ ତେରେ ଭଲକି ଦେଇଦେଇକି ଇଏ କରିବ ମୁଁ ଆସୁଛି ଏଇ କାରେ ଏ ଯାଆନା ରେ ଯିବିନି ଆଉ ରଖିକି ତୋତେ ଉଷୁବି ଭାଇ ତୁ ସାରା କାହିଁ ଦଉଛୁ ଦେଇଥିଲି ଟିକେ ନେ ମୁଣ୍ଡ ଖରାପ କରୁଛୁ ଗଞ୍ଜେଇ ଭାଙ୍ଗ କଣ ବୁଝେଇବେ ପିଲାଟାକୁ ଆଉ ଭାଇ ନଦେଲେ ମୁଁ ପଳେଇବି ମୋଡ଼ିବିନି ହଉ ଦିଆବ ତୁ ମୋଡେ କଣ ନୂଆ କାମ ଶିଖିଛୁ କହିଲୁ କଣ ନୂଆ ଶିଖିଛୁ କହୁନୁ ଟିକେ ଯଥା ଗଞ୍ଜା ଚୋରି ଯଥା କୁକୁଡ଼ା ଚୋରି ଯଥା ଯୋଉ କଦଳୀ ଚୋରି ବଡ ବଡୁନୁ କାହିଁ ତୁ ବলছি ବଡ କେସ୍ ମୁଁ ଘରେ ନିବା ଏତିକି ନା ହଁ ଆରେ ତୁ ତ ଗଞ୍ଜା ଥରେ ଚୋରି ଆଉଛୁ ପୁଣି କୁକୁଡ଼ା ଥର ଚୋରି ଆଉଛୁ କଣ କହୁଛୁ ତା କଥା ବୁଝିବୁନି ଚୋରେଇଛି କୁକୁଡ଼ା ଚାଲେ ମୁଁ ତତେ ଆଜି ପ୍ରାକ୍ଟିକାଲ ଦେବି ଚୋରି କେମିତି ହୁଏ ଚାଲେ देख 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 से आगुर गोटे पिलाटा होची ता बेको कोना देख देख ता बेको देख बेको काई ओने ता बेकर तो गोछाय बाळो अरे से जो ओळी से चेन रा रूपा चेन ता देख देख हो तो को करे ताकू देख बोले केने झापी आपा करे रे ना झापी दे दे मु सब पटली चलो बाबा ये जदि रूपा चेन पिंदिबो ताले रूपा कोन पिंदिबो अरे रूपा चेन कथा कुआ देखि तो अरे बुका ललु सुन तू आगे जाइए जल्दी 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 ମୁଁ ଜଗି ମୁଁ କଣ ହାବିଳି ଧର ମତେ ଭାବିଲ ନା କଣ ଆଉ ରାତିରେ ମିଳିବନି ଯିବନି କଣ ତମେ अरे बोका लो तू एटी ये के ये बाबा गुरु तो तेरे तेरे जो बोले तो सिगरेट कर दियो मोर चलवा के हां मोर चलवा के आओ हबनी केते लोक करे मारिछु हां सरदार तपला सरदार मत शिक्षा कोई दिलो ନା ନା ଆଉ ସେ ଶିଖିବା ଦରକାର ନାହିଁ ମତେ ନେଇ ଚାଲିଲୁ ଏଠିକୁ ଶିଖିବା ଦରକାର ନାହିଁ ମୁଁ ଚାଳିଆ ଦେ ନା ନା ଗୁରୁ ଛାଡି ଶିଶୁକୁ ପଳେଇବେ ପୁରା ଆଉ ତୋର ଶିଖେଇବେନି ମାଡ କହନା ଦେଖିକି ମନ୍ଦିର ମଧ୍ୟ ଭଲ ହେଇଯାଏ ପଛରେ ମନ୍ଦିର ପଛରେ ରହିଥିଲା ପଚାରି ପଛରେ କଣ କହିଲି କିରେ गुरु मत छाड़ी पड़े न्यू प्रोजेक्ट आनी मुझे देला चाहे पड़ो गुरु डाकुची तो सुन नुआ प्रोजेक्ट करता आम गुरु कौन कहूली तुमको कहूनु तुमको आगुरी कहूँ से प्रोजेक्ट आनी इना कौन है कहल मारदेला Men will be men. Seagram's Imperial Blue